ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଜାଣିବା ଆମ କିଚେନରୁ ଫୋପାଡ଼ିବା ସବୁ ପ୍ରକାର ଜିନିଷରେ ଆମେ କେମିତି କିଚେନ୍ ବେଷ୍ଟ କମ୍ପୋଷ୍ଟ ତିଆରି କରିପାରିବା। ସେ ପରିବା ପତ୍ର ଚୋପା ହେଉ କିମ୍ବା ଭାତ ହେଉ, ଆମର ଯେଉଁ କିଚେନରେ ଭାତ ବଳି ଯାଇଥାଏ, ଆମେ ତାକୁ ପାଣି ପୂରେଇକି ରଖିଥାଉ। ବହୁତ ସମୟରେ ସେ ଭାତକୁ ଫୋପାଡ଼ି ଥାଉ ମଧ୍ୟ। କିନ୍ତୁ ସେଇ ଭାତକୁ ଗୋଟେ ରାତି ରଖି ସାରିଲା ପରେ ତାକୁ ଭଲସେ ଚକୁଟି ଦେଇକି, ସବୁ ଭାତକୁ ଛାଣିକି କାଢ଼ି ଦେଇକି, ତା'ର ସେଇ ପାଣିଟାକୁ ଆମେ ଯଦି 1 ଲିଟର ପାଣି ହେଇଥିବ, ସେ ଭାତରେ ଥିବ, ତ ଆଉ 4 ଲିଟର ପାଣି ମିଶାଇ ଦେଇକି ସବୁ ଗଛ ଗୁଡ଼ିକରେ ଅଳ୍ପ ଅଳ୍ପ କରିକି ଦେଇଦେବା। ଆଉ ଦେବା ପୂର୍ବରୁ ଗଛର ମୂଳଟାକୁ ଭଲ ଭାବରେ ଆମେ ଖୋସେଇ ନେଇଥିବା। ଆଉ ସେଇ ପାଣିଟା ଦେଲେ କ'ଣ ହେବ? ଗଛଟା ବହୁତ ସୁନ୍ଦରରେ ବଢ଼ିବ ଆଉ ଫଳ ଫୁଲ ବହୁତ ଶୀଘ୍ର ଆସିବ। କାରଣ ଭାତରେ କେତେ ପରିମାଣରେ ଭିଟାମିନ୍ ଅଛି, ଆପଣମାନେ ତ ଜାଣିଛନ୍ତି। ତ ଏଠି ଦେଖନ୍ତୁ, ଯେଉଁ ସାରୁ ଗଛଟା ମୁଁ ଲଗେଇଥିଲି, ତା'ର ନିଜର ବହୁତ ସାରା ଡାଳ ପତ୍ର ବାହାରିଛି ଆଉ ଗୋଟେ ବେବି ଗଛ ମଧ୍ୟ ବାହାରିଛି। ଦେଖନ୍ତୁ, ମୂଳଟା ଏଠି ରହିଲା, ତ ମୂଳକୁ ଛାଡ଼ିକି ଦେଖନ୍ତୁ, ଏଠି ଗୋଟେ ଗଛ ଆଉ ଗୋଟେ ବାହାରି ଯାଇଛି, ବେବି ଗଛ, କେଡ଼ିକି ଟିକେ ପତ୍ର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ